टिफिन काट दी आउ नाई ବଢିଆ ନା ସବୁ ଭଲରେ ଥାଆନ୍ତୁ ଖୁସିରେ ରୁହନ୍ତୁ ଆଉ ଗୋଟେ ବଢିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଘଣ୍ଟିଟା ନିହାତି ଏବେ ଦବେବେ ଯଦି ନ ଦବେବେ ଭିଡ଼ିଓ ଯିବନି ଆପଣଙ୍କ ପାଖକୁ ତା'ହେଲେ ଲାଇକ୍ଟେ ତ ସିଓର ମାରନ୍ତୁ ଆଉ କମେଣ୍ଟ ଲେଖି ଜଣାଇବେ କେମିତି ରହିଲା ଆଜିର ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଲେଟ୍ ଷ୍ଟାର୍ଟ ଆମର ମାନେ ରୋଷେଇବାସ ଆଜି ସାରି ଦେଇଛି ମୁଁ କମେ କଲେ ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ସେୟାର କରିବି ସେଥିପାଇଁ ଆଜି ରୋଷେଇବାସ ପୁରା ଖତମ କ'ଣ କ'ଣ ରୋଷେଇ କରିଛି ଦେଖିଦିଅନ୍ତୁ ବନ୍ଧାକୋବିକୁ ବେସନ ପିଆଜ କଞ୍ଚାଲଙ୍କା ଦେଇ ଚିକି ଚିକି ଭାଜି ଦେଇଛି ଦେଖନ୍ତୁ ପୁରା ସଜେଇକି ଅଛି ଫୁଲ ଭଳିଆ ତାପରେ ଆଳୁ ପୋଟଳ ସବୁ କାଜୁ ଫଗଜ ଦେଇକିରି ମାନେ କାଜୁ ଫାଜୁ ନାହିଁ କାଜୁ ମଗଜ ଦେଇନି ଖାଲି କାଜୁ ଦେଇକି ସିଏ ଗୋଟେ ସିମ୍ପୁଲ ତରକାରୀ କରିଦେଇଛି ଆଳୁ ପୋଟଳ ରସା ଭଳିଆ ଆଉ ଏପଟେ ଡାଲି ବସିଛି ବସିଛି ଭାତ ହେଇଗଲାଣି ଆଉ ତରକାରୀ ପତ୍ର ଦେଖିଲେ କ'ଣ କ'ଣ ହେଇଛି କାମ ଖତମ ଆଉ ଆଜି ଗୋଟେ ସ୍ପେଶାଲ ଜିନିଷ ତିଆରି କରିବା କ'ଣ କହିଲେ ନିମାପଡ଼ା ପ୍ରସିଦ୍ଧ ଛେନା ଡ୍ୟାସ୍ ଆପଣ ମାନେ ପୂରଣ କରିବେ କମେଣ୍ଟ ଲେଖି ଜଣେଇବେ କ'ଣ ଚାଲୁ ଆପଣ ଥମ୍ବନେଲ୍ ତ ଜାଣିପାରିଥିବେ ତଥାପି ଲେଖିବେ ଆଉ ଦେଖିବା ପ୍ରଥମେ କଡ଼େଇକୁ ମୁଁ ବସେଇ ଦେଇଛି କଡ଼େଇ ଟିକେ ଗରମ ହେଲା ପରେ ଚିନି ପକେଇଦେବେ ମୁଁ ଏଠି ନେଇଛି ପାଉଡ଼େ ଚିନି ଆମ ଗାଁ ଭାଷାରେ ମାନେ 250 ଗ୍ରାମ 250 ଗ୍ରାମ ହେଲା ତାପରେ ଯେଉଁ ମାନେ ଯେଉଁଥିରେ ନେଇଥିବେ ଚିନି ସେଇଥିରେ ହିଁ ମାପିକିରି ଗୋଟେ ଫୁଲ୍ ଦେବେ ଆଉ ଗୋଟେ ହାଫ୍ ଦେବେ ପାଣି ତାପରେ ଟିକେ ଚଲେଇଦେବା କଡ଼େଇରେ କାଳେ ଚିନିଟା ଲାଗିଯିବ ସେଥିପାଇଁ ଦେଖନ୍ତୁ ଗୋଟେ ପୁରା ଫୁଲ୍ ଦେଇଦେଲି ସେଇ ମାନେ ଇଏରେ ଯେଉଁଥିରେ ଆପଣମାନେ ନେଇଥିବେ 250 ଗ୍ରାମ ଚିନି ଯେଉଁଥିରେ ମାପିକି ନେଇଥିବେ ସେଇଥିରେ ହିଁ ଗୋଟେ ପୁରା ଫୁଲ୍ ଦେଇଦେବେ ଆଉ ଅଧା ତାପରେ ଟିକେ ଚଲେଇଦେବା କାଳେ ଚିନି ଲାଗିଯିବ ତାପରେ ଟିକେ ଗୁଜୁରାତି ଗୁଣ୍ଡ ପକେଇଦେବା ବାସ୍ନା ପାଇଁ କାରଣ ମିଠା ଜିନିଷରେ ଗୁଜୁରାତି ଗୁଣ୍ଡ ତ ନିହାତି ଦରକାର ନ ପକେଇଲେ ଟିକେ ଭଲ ଲାଗିବନି ମାନେ ଫ୍ଲେଭର୍ଟା ତା'ର ତାପରେ ଏମିତି ବୁଲେଇଦେବେ କିଛି ନାହିଁ ଏଇଟା ଖାଲି ଜଷ୍ଟ ଟିକେ ଅଠା ଅଠା ଲାଗି ଟିକେ ଶିରା ଭଳିଆ ହେବ ନହେଲେ ଆଉ କିଛି ବି ଦରକାର ନାହିଁ ଗୋଟେ 10 ମିନିଟ୍ ଲାଗିବ ହେଇଯିବ ଦେଖନ୍ତୁ ଏବେ ଆମର ହେଇଗଲାଣି ପୁରା ଫୁଟୁଛି ଦେଖିଦେବେ ହାତରେ ଏମିତିକି ମାନେ ଅଠା ଭଳିଆ ଟିକେ ହେଇଗଲେ ମହୁ ଭଳିଆ ତାପରେ ତାକୁ ବନ୍ଦ କରିକି ସେପଟେ ରଖିଦେବା ତାପରେ ଆମେ ଛେନା ପ୍ରସ୍ତୁତ କରିବା ମୁଁ ଗୋଟେ ଲିଟରଟେ କ୍ଷୀର ନେଇଛି ଆପଣମାନେ ଚାହିଁଲେ ଅଧିକା ନେଇପାରିବେ କମ୍ ବି ନେଇପାରିବେ ଯେତିକି ଆପଣ ନେବେ ସେତିକି ଛେନା ହେବ ସେଟା ଟିକିଏ ମୁଁ ପାଣି ପକେଇ ଦେଇଛି କାରଣ ଟିକିଏ ଗରମ ଥିଲେ ପାଣି ଜଷ୍ଟ ଟିକିଏ ପକେଇଦେବେ ଯଦି ମାନେ ତଳେ କ୍ଷୀରଟା ଲାଗିବନି ଟିକିଏ ମୁଁ ପାଣି ପକେଇ ଦେଇଛି ତାପରେ ଆମେ କ୍ଷୀର ପକେଇବା ଚାଲନ୍ତୁ ଦେଖନ୍ତୁ କ୍ଷୀର ଏଠି ପଡ଼ିଗଲା ନର୍ମାଲ କ୍ଷୀର ନେବେ ବେଶୀ ସେମିତି ମାନେ କ୍ରିମ୍ କ୍ଷୀର ନେଲେ ଆହୁରି ଭଲ ଟିକିଏ ଭଲ ଛେନା ହାରିବ ଏଇଟା ମାନେ ଅମ୍ଫେଡ୍ କ୍ଷୀରଟା ଯେଉଁ କ୍ଷୀର ଆପଣ ନେଇପାରିବେ ଗାଈ କ୍ଷୀରରେ ଟିକିଏ ମାନେ ଭଲ ଗାଈ କ୍ଷୀର ହେଇଥିବ ବୋଲେ ଭଲ ଛେନା ହାରିବ ଏଇ ଯେଉଁ ଦେଉଛନ୍ତି ତ ପାଣି ମିଶେଇକି ଦେଉଛନ୍ତି ସେଥିପାଇଁ ପକେଟ୍ କ୍ଷୀର ନେଲେ ହିଁ ଭଲ ମୁଁ ଏଠି ନେଇଛି ମାନେ 5 ଗ୍ରାମ ତ ଏଇଗୁଡ଼ା ରହୁଛି ଲିଟରଟେ କ୍ଷୀର ଚାଲନ୍ତୁ ଛେନା ଆମେ କାଢ଼ିବା କ୍ଷୀର ଗୋଟେ ଥର ମାନେ ଉତୁରି ଆସିଲା ବେଳକୁ ଟିକେ ଘାଣ୍ଟି ଦେଉଥିବେ କାରଣ ଉତୁରିକି ତଳେ ପଡ଼ିଯିବ ଜଷ୍ଟ ଟିକେ ମାନେ ଫୁଟିଗଲେ କ୍ଷୀର ମାନେ ବେଶୀ ସିଏ କିଛି ଆବଶ୍ୟକ ନାହିଁ ଟିକେ ଫୁଟିଗଲେ ଆପଣମାନେ ଏମିତି ଚଟୁ ସାହାଯ୍ୟରେ ଏମିତି କରିଦେଉଥିବେ ଯେମିତି ଉତୁରିବନି ନହେଲେ ତଳେ ପଡ଼ିଗଲେ ଫେରେ ଅସୁବିଧା ନା କ୍ଷୀରଟା ସେଥିପାଇଁ ଟିକେ ଟିକେ ଘାଣ୍ଟି ଦେଉଥିବେ ତାପରେ ଗ୍ୟାସ୍ଟାକୁ ବନ୍ଦ କରିଦେବେ ପୁରା ବନ୍ଦ କରିସାରିଲା ପରେ ଆମେ ଯେଉଁ ନେଇଛନ୍ତି ମୁଁ ନେଇଛି ଏଇ ଗିନାରେ ମାନେ ଆପଣଙ୍କ ପାଖରେ ଯଦି ଭିନେଗାର ଥିବ ଭିନେଗାର ନେବେ ପାଣି ଟିକେ ମିଶେଇଦେବେ ଯଦି ଭିନେଗାର ନାହିଁ ଲେମ୍ବୁ ଗୋଟେ ଆଣିବେ ଚିପୁଡ଼ି ଦେବେ ତା'ର ମଞ୍ଜି ଚୋପା ଫୁପା ସବୁ କାଢ଼ିଦେବେ ସେଥିରେ ଟିକିଏ ପାଣି ମିଶେଇଦେବେ ତାପରେ କ୍ଷୀରରେ ଘାଣ୍ଟିଦେବେ ପକେଇକି ଦେଖନ୍ତୁ ଆମର ଏବେ କ୍ଷୀର ରେଡ଼ି ହେଇଗଲା ଚାଲନ୍ତୁ ଆମେ ପକେଇବା ଘାଣ୍ଟିବା ମୁଁ ଗୋଟେ ଲେମ୍ବୁ ଗୋଟେ ଲେମ୍ବୁ ନେଇଛି ଅଳ୍ପ ଟିକିଏ ପାଣି ମିଶେଇ ଦେଇଛି ତାପରେ ସେଥିରେ ପକେଇଦେଇ ଘାଣ୍ଟିଦେବା ଆପଣଙ୍କ ପାଖରେ ଯଦି ଭିନେଗାର ଅଛି ଭିନେଗାରରେ ଟିକିଏ ପାଣି ମିଶେଇଦେବେ ବାସ୍ ଯେମିତିକି ଛେନା ପ୍ରସ୍ତୁତ କରନ୍ତି ଯେଉଁମାନେ ତ କରିଛନ୍ତି ସେମାନେ ଜାଣିଥିବେ ଯେଉଁମାନେ ନ କରିଛନ୍ତି ସେମାନଙ୍କ ପାଇଁ କହିଦେଉଛି ଆଉ ଦେଖନ୍ତୁ ଧୀରେ ଧୀରେ ଆମର ଛେନା ରେଡ଼ି ହେଇଗଲା ପରଫେକ୍ଟ ପୁରା
ଏଇଭଳିଆ ହିଁ ଛେନା ରେଡ଼ି ହୋଇଯିବ। ତାପରେ ଆକୁ ଆମେ ଗୋଟେ ସଫା କପଡ଼ାରେ ଛାଣିଦେବା। ଯଦି ଆପଣଙ୍କ ପାଖରେ ଜାଲି ଅଛି ଚା ଛାଣିବାର ଯେଉଁ ସେଇ ଇଏ ଅଛି ବଡ଼ର ସେଇଟା ବି ନେଇପାରିବେ, ସେଇଟା ଆଉ ସହଜ। ମୋ ପାଖରେ କନା ଥିଲା, ମୁଁ କନା ନେଇଗଲି ଆଉ। କନାରେ ମୋତେ ଟିକିଏ ଭଲ ଲାଗେ ଚିପୁଡ଼ିବା ପାଇଁ, ଜାଲି ଗୁଡ଼ାକ ରଖିଦେଲେ ପାଣି ନିଗିଡ଼ିଯିବ କିନ୍ତୁ ମୋତେ ଟିକିଏ ଭଲ ଲାଗେନି ଆଉ। କନାରେ ମୁଁ ଦେଖନ୍ତୁ ସେଗୁଡ଼ିକ ଭଲ ଭାବରେ ଛାଣିଦେବା। ତାପରେ ଟିକିଏ ଯେଉଁ ଆମେ ଲେମ୍ବୁ ମିଶାଇଦେଲେ କାଳେ ଖଟା ବାସନାଟା ହେବ, ସେଥିପାଇଁ ପାଣି ଟିକିଏ ପକାଇଦେବା ସେଥିରେ ଭଲ ଭାବରେ। ତାପରେ କନା ଉପରେ ଚିପୁଡ଼ିଦେବା, ଛେନା ପାଣିଟା ମାନେ ପାଣି ପୁରା ଯେମିତି ଇଏ ହେଇଯିବ ସେଇଭଳିଆ। ଦେଖନ୍ତୁ କନା ରହିଲେ ଟିକିଏ ସହଜ ଲାଗେ ଚିପୁଡ଼ିବା ପାଇଁ, ଆଉ ଜାଲିରେ ବି ପଳାଇବ ଟିକିଏ ସମୟ ରଖିଦେଲେ କିଛି ଅସୁବିଧା ନାହିଁ। ଏ ଯେଉଁ ପାଣିଟା ଅଛି ଆପଣ ଆଣି ତରକାରୀ ଦେଇପାରିବେ, ଆଉ ଅଟା ମାନେ ଚକଟିଲା ବେଳେ ବି ୟୁଜ୍ କରିପାରିବେ, ଜମା ପକାଇବେନି। ଏଇଟା ଭଲ ମାନେ ଭଲ ଟେଷ୍ଟ ଲାଗେ ତରକାରୀରେ ଦେଲେ, ଆଉ ଭିଟାମିନ୍ ବି ରଖିଦେଇଥିବେ ଆପଣ କାମରେ ନିହାତି ଭାବରେ ଲାଗିବ। ତାପରେ ଗୋଟେ ପ୍ଲେଟ୍ ନେଇଯିବା ଆମେ, ପ୍ଲେଟ୍ରେ ଛେନା ଗୁଡ଼ିକୁ କାଢ଼ିଦେବା। ଦେଖନ୍ତୁ ପୁରା ପରଫେକ୍ଟ ଆମର ପାଣି ପୁରା ନିଗିଡ଼ି ଯାଇଛି। ଆକୁ ଭଲ ଭାବରେ ଆମେ ଚକଟିବା, ଜମା ବି କଞ୍ଜୁସି କରିବେନି ଚକଟିବାରେ, ପୁରା ନରମ ହେଲା ପର୍ଯ୍ୟନ୍ତ ତାକୁ ଚକଟିବା। 10-15 ମିନିଟ୍ ଚକଟିବେ ଆଉ। ତାପରେ ଛେନା ଆମର ଦେଖନ୍ତୁ ଚକଟି ଦେଇଛି ମୁଁ ପୁରା। ତାପରେ ଏଇଥିରେ ଯେଉଁ ନର୍ମାଲି ଚାମଚ ଆପଣ ୟୁଜ୍ କରୁଛନ୍ତି ସେଇଥିରେ 2 ଚାମଚ ମଇଦା ଆଉ 2 ଚାମଚ ସୁଜି ଦେଇଦେବେ। ଦେଖନ୍ତୁ ଏଇ ଚାମଚରେ ହିଁ ମାପିକି ନେବେ, 2 ଚାମଚ ମଇଦା 2 ଚାମଚ ସୁଜି ଲିଟରଟେ କ୍ଷୀରରେ, ଆଉ ଟିକିଏ ଖାଇବା ସୋଡ଼ା ଦେଖନ୍ତୁ ଚୁକିରେ ଖାଇବା ସୋଡ଼ା, ବେଶୀ ପକାଇବେନି ଖରାପ ହୋଇଯିବ, ଆଉ ଟିକିଏ ଲୁଣ ଜଷ୍ଟ ଖାଲି ସ୍ୱାଦଟାକୁ ବାଲାନ୍ସ କରିବା ପାଇଁ। ଆଉ ଯଦି ଆପଣ ଚାହିଁବେ ଚିନି ବି ଟିକିଏ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଚିନି ଅଳ୍ପ ଟିକିଏ ଖାଲି ମିଠା ଲାଗିବା ପାଇଁ ପକାନ୍ତି, ଟିକିଏ ପକାଇଦେବେ ଯଦି ଭଲ ଲାଗିବ। ତାପରେ ଗୋଟେ କ୍ଷୀର ପ୍ୟାକେଟ୍ ଯେଉଁ ଆପଣ କ୍ଷୀର ଆଣିଥିବେ ସେଇଥିରେ ନେଇଯିବେ, ଯେମିତି ମାନେ ବରହମପୁରିଆ ମାନେ ମୁଢ଼ି ବଡ଼ି ପକାନ୍ତି, ଆପଣ ବି ପକାଇଥିବେ ପ୍ରାୟତଃ ପକାନ୍ତି ମୁଢ଼ି ବଡ଼ି, ସେଇଭଳିଆ ଏଇଟାକୁ ଟିକିଏ କଣା କରିଦେବେ। ତାପରେ ଆପଣମାନେ ତିଆରି କରିବେ, ପ୍ଲେଟ୍ଟାରେ ଟିକିଏ ତେଲ ଲଗାଇଦେବେ, କାରଣ ତେଲ ନ ଲଗାଇଲେ କାଳେ ଲାଗିଯିବ, ଲାଗିବନି ତ ତଥାପି ଟିକିଏ ଲଗାଇଦେବେ, କାଳେ ଲାଗିଯିବ ହେଲେ ଖରାପ ହେଇଯିବ ଭାଙ୍ଗି ଭଙ୍ଗା ଯିବ। ଦେଖନ୍ତୁ ଲଗାଇ ସାରିଲା ପରେ ଆପଣମାନେ ତିଆରି କରିବେ। ଆଉ ଛେନାରେ ତ ସେଇଟା ମାନେ ଯେଉଁ ତିଆରି ହୁଏ ସେଇଟା ଟିକିଏ ଏମିତି ଗୋଲ ଗୋଲ ଥାଏ, ଦେଖନ୍ତୁ କେମିତି ମାନେ ଏ ଜିନିଷଟା କଲାବେଳେ ମୋର ମନେ ପଡ଼ିଗଲା ଛୋଟବେଳେ, ଛୋଟବେଳେ କ'ଣ ଏବେ କ'ଣ, ଏବେ ତ ଆମେ ମାନେ ବାଣ ସେଇ ବାଣ ଫୁଟାଉନାହାନ୍ତି, ଛୁଆମାନେ ଆମର ଫୁଟାଉଛନ୍ତି ଯେଉଁ ହଗରା ବାଣ, ଆପଣ ଖାଇଲା ବେଳେ ସମୟରେ ଏ କଥା, କିନ୍ତୁ ମୋର ସେ ସମୟରେ ମନେ ପଡ଼ୁଥିଲା, ସେଥିପାଇଁ ମୁଁ ଆଉ ରହିପାରିଲିନି ଆପଣଙ୍କୁ ସେୟାର କରିଦେଲି ଆଉ। ଦେଖନ୍ତୁ ସବୁ ଜାଗା ଏବେ ଆମର ରେଡ଼ି ହୋଇଗଲା, ତାକୁ ଛାଣିବା। ଛାଣିବା ପାଇଁ ଆମେ କଡ଼େଇ ରେଡ଼ି କରିଦେବା, କଡ଼େଇ ମୋର ରେଡ଼ି, ଏବେ ମୁଁ ତେଲ ପକାଇଦେବି। ଆପଣ ଚାହିଁଲେ ଘିଅରେ ବି ଛାଣିପାରିବେ, କାରଣ ଆମର ଘିଅଟା କେହି ପସନ୍ଦ କରନ୍ତିନି ବାସନାଟାକୁ ପିଲାମାନେ, ସେଥିପାଇଁ ମୁଁ ଘିଅ ପକାଇନି, କିନ୍ତୁ ଡାଲଡ଼ାରେ କରନ୍ତି ହୋଟେଲ୍ମାନଙ୍କରେ, ଡାଲଡ଼ା ଟିକିଏ ଭଲ ବାସ୍ନା ଆସେ କହନ୍ତି, ଆଉ ଆମ ଘରେ ତ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ସନ୍ଫ୍ଲାୱାର୍ ତେଲ କରିଦେଇଛି ଆଉ। ଆପଣ ଚାହିଁଲେ ଯେଉଁଥିରେ କରିପାରିବେ କିଛି ଅସୁବିଧା ନାହିଁ, ତେଲରେ କରନ୍ତୁ ଘିଅରେ କରନ୍ତୁ, ମିଠା ଜିନିଷ ପ୍ରାୟତଃ ଘିଅରେ ହିଁ ହୁଏ। ଦେଖନ୍ତୁ ତେଲ ଆମର ଗରମ ହୋଇଗଲା, ଏବେ ଆମେ ବେଶୀ ହିଟ୍ କରିବାନି, ପୁରା ସ୍ଲୋ ଫ୍ଲେମ୍ରେ ଆକୁ ଛାଣିବା। ଯଦି ହିଟ୍ କରିଦେବେ ସବୁ ପୋଡ଼ିକିରି ପୁରା ଜଳିଯିବ, କିଛି ବି ଆଉ ଭଲ ହେବନି, ସେଥିପାଇଁ ପୁରା ମିଡ଼ିଲ୍ ଫ୍ଲେମ୍ ପୁରା ସ୍ଲୋ କରିଦେବେ, ତେଲଟା ତାତିଗଲେ ପୁରା ସ୍ଲୋ କରିଦେବେ, ତା ସେ ଅଟୋମେଟିକ୍ ତା'ର ହୋଇଯିବ। ଦେଖନ୍ତୁ ଯଦି ଛୋଟ ଛୋଟ ହେଇଯିବ ପୁରା ବଡ଼ ବଡ଼ ଫୁଲକା ଫୁଲକା ହୋଇଯିବ, ଚାଲନ୍ତୁ ଭଲରେ ଛାଣିଦେବାକୁ। ଦେଖନ୍ତୁ ଏତିକି ହିଁ ଲାଲ ଲାଲ ଥିବ, ଆପଣମାନେ କାଢ଼ିଦେବେ। ଯଦି ବେଶୀ ମାନେ ପୋଡ଼ା ଭଳିଆ କରିଦେବେ ତାହେଲେ ଟେଷ୍ଟଟା ଖରାପ ଲାଗିବ ନା, ପୋଡ଼ା ଭଳିଆ ହେଲେ ଏମିତି ଟିକିଏ ଟିକିଏ ଲାଲ ଲାଲ ହୋଇଗଲେ କାଢ଼ିଦେବେ, ବାସ୍।
ଆଉ ଯେଉଁ ବଳକା ତକ ଅଛି ସେଗୁଡ଼ିକ ବି ମୁଁ ଛାଣି ଦେଉଛି ଫଟାଫଟ। ଦେଖନ୍ତୁ ଆମର ଏବେ ରେଡ଼ି ହେଇଗଲା। ସିରା ଟିକେ ଗରମ ଥିବ ବା ଉଷୁମ କରିଦେବେ, ଯଦି ଥଣ୍ଡା ହେଇଯାଇଥିବ ଉଷୁମ କରିକି ଏଗୁଡ଼ାକ ପକେଇଦେବେ। ଦେଖନ୍ତୁ ପଡ଼ିଗଲା କେମିତି ଦିଶୁଛି ପୁରା ଲାଲ ଲାଲ। ତାପରେ ଟିକେ ଓଲଟା ପାଲଟା କରିଦେବେ, ସେ ତା'ର ଘଣ୍ଟେ ଦୁଇ ଘଣ୍ଟା ପରେ ପୁରା ରେଡ଼ି ହେଇଯିବ। ପାଣି ପୁରା ମାନେ ଶୋଷି ଦେଇଥିବ, ଜୁସି ହେଇଯାଇଥିବ। ତାପରେ ଘଣ୍ଟେ ଦୁଇ ଘଣ୍ଟା ପରେ ଦେଖିବା କ'ଣ କେମିତି ଲାଗୁଛି। ଆଉ କ'ଣ ରାଗିଛି ବୋପାଲ ଶୋଇଥିଲା ତ ମାଇଣ୍ଡ ଅଫ୍ ଅଛି ଆଉ। ଇଏ ବୋପା ଏତେ ରାଗ ହେଲେ କେତେ ସମୟ ଯାଏ ରହିବୁ ଏମିତି? ନା କେତେ ସମୟ ଯାଏ ବା। ହଉ ୟା ଟିକେ ହାଇ କରିଦେ, ଗୋଟେ ବଢିଆ ଜିନିଷ ଖାଇବା ଚାଲ। କଣ ହାଇ କରିଦିଏ ଟିକେ? ହଉ ହାଇ କରିଦିଅ କାଇଁ। ହଁ ମାଦ ଇଆଡେ ଦିଅ କେଇଁ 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 କୋଉଟେ ରୁଚି ରୁଚି କାହିଁକି ନି ହାଏ କରିଛି ଛୁଆ କାହିଁ? ନହେଲେ ଦେବିନି, ନହେଲେ ଦେବିନି ଯେ ଦିଦିକି ଦେଇ ଦେଇ ତତେ ଦେବିନି। ହାଏ କରିଦେ ଟିକେ ଫ୍ଲାଇଙ୍ଗ ଗୋଟେ ଚାଲ ଖାଇବା ଚାଲ। ମୁଁ ଆଣୁଛି ଦେଖିବା କେ ନାଗୁଛି, ଚାଲନ୍ତୁ ଦେଖିବା କେମିତି ହେଇଛି। ମୁଁ ଟିଫିନ କାଢ଼ିଦେବି, ଦେଖନ୍ତୁ ପୁରା ଜୁସି ପୁରା ନରମ ମିଠା ଖାଇବା ମାନେ ଫେଭରାଇଟ ମଣିଷଟି ନାହାନ୍ତି ଘରେ। ସିଏ ଆସିଲା ବେଳକୁ କେତେବେଳେ ହେବ ଆଜି ଠିକ୍ ଠାକ୍ ନାହାନ୍ତି, ଟିକେ ପଳାଇଛନ୍ତି ଭଡ଼ା ଦୂର ଆଡ଼େ। କ'ଣ କରିବା ଆମେ ଟେଷ୍ଟ କରିଦେବା ଦୁଃଖର ସହିତ। ଆଉ ଆଜି ଖାଇବା ପିଇବା ବି ଦେଖେଇନି, ସବୁବେଳେ କ'ଣ ଖାଇବା ପିଇବା ଗୋଟେ ଭିଡ଼ିଓଟା ଏତେ ଆଉ ଲଙ୍ଗ୍ କରିବାନି, ଆଜି ତ ଗୋଟେ ରେସିପିଟା ସେୟାର କରିଛି ସେଥିପାଇଁ। ଚାଲନ୍ତୁ ଆମେ ଟେଷ୍ଟ କରିଦେବା କେମିତି ଲାଗୁଛି ଆଉ ପିଲାମାନେ ସହିତ। ଆଉ ଆମର ମାଧବ ବେଟା ଖାଇବ କଣ ଲାଗୁଛି ମିଠା? ଏଟା କଣଟା କହିଲୁ? ଏଟା କଣଟା କି ଜାଣିଦେଲୁ? ମୁଁ କହିଲି ତୁ ଜାଣିପାରୁନୁ ଚାଲ କେମିତି ନ ଜାଣିବ କହିଲ। ରାତି ପାଇଲେ ମାନେ ରାତି ପାଇଲେ ନାହିଁ ରାତି ହେଲେ ଆମ ବୋର ଫେଭରେଟ ସିରିଏଲ ନାଇଁ କି? ଆଉ ନାଇ ନାଗେଲା ପାଟରେ ଖୁସିର ଆମେ ଟିକେ ଖାଇବା ବଢିଆ ଲାଗୁଛି ସୁପର ଖାଇ ଦେଖିଆ ଖା ଟିକେ କେମିତି ଲାଗୁଛି। ନିତି ସିରିଏଲ ଦେଖୁଛୁ ମିଠାଟାର ନାଁଟା ଜାଣିପାରୁନୁ କି? ସେ ଆଗ ମିଠାଟା ଦେଖୁଛି ସିରିଏଲ ଦେଖୁଛି ନା ଜାଣିନି ସିରିଏଲ ଭଲ ନାହିଁ ସେ ଖାଇ ସାରିଲାଣି ଆଉ ଖାଇବ କିରେ ନାଇ କହ ତମେ ଖାଅ। ସାଙ୍ଗମାନେ ଆଜିର ଭିଡ଼ିଓଟି ଏଇଠି ରଖିବା, ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିବେ, ସମସ୍ତଙ୍କୁ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଥ୍ୟାଙ୍କ ୟୁ ଫର୍ ୱାଚିଂ, ବାଏ ବାଏ।